ଘୋଷଯାତ୍ରା ଅବସରରେ ସମଗ୍ର ଶ୍ରୀକ୍ଷେତ୍ର ହୋଇଉଠିଥିଲା ଶ୍ରୀଜଗନ୍ନାଥ ଭାବମୟ। ତେବେ ଏହି ଭକ୍ତଙ୍କ ମଧ୍ୟରେ ବେଶ ଆକର୍ଷଣ ସାଜିଥିଲା ଫ୍ରେଣ୍ଡସ କ୍ଲବ ସମ୍ମୁଖରେ ଅନୁଷ୍ଠିତ ହୋଇଥିବା 40ତମ ଶରଦାଭାଲି ଭଜନ ସମାରୋହ 2023। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ସାଂସଦ ପିନାକୀ ମିଶ୍ର, ପୁରୀ ଜିଲ୍ଲା ଯୁବ ବିଜେଡି ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ରବୀନ୍ଦ୍ର କୁମାରଙ୍କ ସମେତ ଅନ୍ୟାନ୍ୟ କଣ୍ଠଶିଳ୍ପୀ ଯୋଗଦାନ କରି ନିଜର ସୁମଧୁର କଣ୍ଠସ୍ୱରରେ ସୁମଧୁର ଭଜନ ପରିବେଷଣ କରି ମଞ୍ଚ ତଳେ ବସିଥିବା ଦର୍ଶକମାନଙ୍କୁ ନିଜର କଣ୍ଠର ଯାଦୁରେ ବାନ୍ଧି ରଖିଥିବାରେ ସହାୟକ ହୋଇଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକମାନେ ଏହି କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରିଥିଲେ। ବାହୁଡ଼ା ଯାତ୍ରା ଦେଖିବା ପାଇଁ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଏହି କାର୍ଯ୍ୟକ୍ରମ ଦେଖି ମୁଗ୍ଧ ହୋଇଯାଇଥିଲେ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।